ବର୍ତ୍ତମାନର ଏ ସ୍ୱାର୍ଥପର ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେ ସ୍ୱାର୍ଥଠୁ ଉର୍ଦ୍ଧରେ ମାନବିକତାକୁ ରଖିଛନ୍ତି। ନେତାଙ୍କୁ ନିଜ ସ୍ୱାର୍ଥୀ ବୋଲି ଲୋକେ କହନ୍ତି। ହେଲେ ଏଠାରେ ଜଣେ ବିଜେପି ଯୁବନେତା ଭଗବାନ ସାଜି ଦୁଇ ବାପା ମା ଛେଉଣ୍ଡ ପିଲାଙ୍କୁ ନିଜର କରିଛନ୍ତି। କେତେବେଳେ କାହା ଜୀବନରେ କ'ଣ ହେବ ତାହା କାହାକୁ ଜଣା ନଥାଏ। କେତେବେଳେ ଜୀବନ ଯେ ମୋଡ଼ ବଦଳାଇଦେବ ତାହା ବି କେହି ଜାଣିନଥାନ୍ତି। ଏହି ଦୁଇ ଭାଇଙ୍କୁ ଦେଖନ୍ତୁ, ନିରୀହ ଆଖି, ନିଷ୍ପାପ ମନ, ଆଖିରେ ଅସୁମାରି ଆଶା। ଦିନେ ବାପା ମାଙ୍କ ସହିତ ବେଶ ହସ ଖୁସିରେ କାଟୁଥିଲେ ସମୟ। ବଡ଼ ମଣିଷ ହୋଇ ବାପା ମାଙ୍କ ଦୁଃଖ ଦୂର କରିବାକୁ ବାପା ମାଙ୍କୁ ଦେଇଥିଲେ କଥା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ବାପା ମାଙ୍କୁ ଦେଇଥିବା କଥା ପୂରଣ କରିବା ପୂର୍ବରୁ ଭଗବାନ ବାପା ମାଙ୍କୁ ଛଡ଼ାଇ ନେଲେ। ଏତେ ବଡ଼ ଦୁନିଆରେ ନିଜର ବୋଲି କହିଲେ ଏହି ଦୁଇ ଭାଇଙ୍କର କେହି ବି ନଥିଲେ। ହେଲେ କୁହାଯାଏ, ଯାହାର କେହି ନାହିଁ ତାହାର ଭଗବାନ ଅଛନ୍ତି। କଥାରେ ଅଛି, ଜନ୍ମ ଆଉ ମୃତ୍ୟୁ ଚିରନ୍ତନ ସତ୍ୟ। ବାପା ମାଙ୍କ ଆୟୁଷ ସିନା ପୁରିଗଲା ପରି ଭଗବାନ ବାପା ମାଙ୍କୁ ଛଡ଼ାଇ ନେଇ ଚାଲିଗଲେ। ହେଲେ କିନ୍ତୁ ଏହି ବାପା ମା ଛେଉଣ୍ଡ ପିଲାଙ୍କୁ ଲାଳନ ପାଳନ କରିବାକୁ ଜଣେ ସୁନ୍ଦର ହୃଦୟର ଭଗବାନଙ୍କ ଦୂତ ସଦୃଶ ଜଣେ ନେତାଙ୍କୁ ଛାଡ଼ି ଦେଇଗଲେ। ଏତେ ବଡ଼ ଦୁନିଆରେ ଏହି ଦୁଇ ଭାଇଙ୍କ ଦୁଃଖ କାହା ଆଖିକୁ ଦେଖାଯାଉ ନଥିବା ବେଳେ ବିଜେପି ଯୁବନେତା ଏହି ଦୁଇ ଭାଇଙ୍କ ଦୁଃଖ ଦେଖି ସହିପାରିଲେ ନାହିଁ। ଶେଷରେ ନିଜ ମାନବିକତାର ପରିଚୟ ଦେଇ ଦୁଇ ଭାଇଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲେ। ଅନ୍ଧାର ଦୁନିଆକୁ ଠେଲି ହୋଇଯିବା ପୂର୍ବରୁ ଦୁଇ ଭାଇଙ୍କ ଭବିଷ୍ୟତକୁ ଚିନ୍ତା କରି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ମାର୍ଶାଖାଇ ବ୍ଲକ ନରେନ୍ଦ୍ରପୁର ଗାଁର ତ୍ରିଲୋଚନ ସେଠୀ, ପତ୍ନୀ ନମିତା ସେଠୀଙ୍କ କଥା। ଦୁଇ ପିଲାଙ୍କୁ ନେଇ ବେଶ ଖୁସିରେ ରହୁଥିଲେ ଏହି ପରିବାର। ଅଭାବ ଅନଟନ ଭିତରେ ହସ ଖୁସିରେ ଚାଲିଥିଲା ସଂସାର, କିନ୍ତୁ ଦୁଃଖର କଳା ବାଦଲ ହଠାତ୍ ମାଡ଼ି ଆସିଲା। ତ୍ରିଲୋଚନ ସେଠୀ ଫୁସ୍ଫୁସ୍ ଜନିତ ରୋଗରେ ପ୍ରାଣ ହରାଇଲେ। ଆଉ ତ୍ରିଲୋଚନଙ୍କ ମୃତ୍ୟୁ ପରେ ପତ୍ନୀ ନମିତା ସେଠୀ ନିଜର ଦୁଇ ପିଲା ଆଶିଷ ଦେବାଶିଷଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ବର୍ତ୍ତମାନ ଦୁଇ ଭାଇ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ଏହି ଦୁଃଖଦ ଖବର ଜାଣିବା ପରେ ଆଶିଷ ଦେବାଶିଷଙ୍କୁ ପୋଷ୍ୟ ପୁତ୍ର ଭାବେ କୋଳେଇ ନେଇଛନ୍ତି ବିଜେପି ଯୁବନେତା ଚିତ୍ତରଞ୍ଜନ ଦାସ। ଆଶିଷ ଦେବାଶିଷ ଦୁଇ ଜଣ ଛୋଟ ପିଲା, ତାଙ୍କର ବାପା ଆଗରୁ ଚାଲିଯାଇଥିଲେ, ମାଆଙ୍କର ମଧ୍ୟ ଦେହାନ୍ତ ହୋଇଛି, ତେଣୁ ତାଙ୍କର କଥା ବୁଝିବା ପାଇଁ କେହି ନାହାନ୍ତି ଘର ଲୋକ। ତେଣୁ ମୁଁ ତାଙ୍କୁ ଆଜି ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରୁଛି। ସେମାନେ କେମିତି ପାଠ ପଢ଼ି ବଡ଼ ହେବେ ସେ ଦାୟିତ୍ୱ ମୁଁ ଆଜିଠୁ ନେଉଛି। ଆଉ ସେମାନେ କେମିତି ବଡ଼ ହେବେ, ତାଙ୍କର ରହିବା ଖାଇବା ପାଇଁ ବୁଝିବା ପାଇଁ ତାଙ୍କ କଥା କେହି ନାହାନ୍ତି, ସେଇଟା ହେଉଛି ମୁଖ୍ୟ କଥା। ତେଣୁ ସେ ଆଟଲିଷ୍ଟ ଭଲରେ ରହି ଖାଇ ପିଇକି ପାଠ ପଢ଼ିବା ଦରକାର, ତାପରେ ସେ ବଡ଼ ହେବେ କ'ଣ କରିବେ ସେ ନିଜେ ଚିନ୍ତା କରିବେ। ଆଗ ବଡ଼ ହେବା ଦରକାର, ପ୍ରଥମେ ଖାଇ ପିଇକି ବଞ୍ଚିକି ରହିବା ଦରକାର ଭଲରେ। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।